ହ୍ୟାଲୋ ଭାଇ, ଯେ ଆସନ୍ତୁ ଆମେ ଏଇ ଭିଡ଼ିଓରେ ଦେଖିବା ଲାଇଟିଂ ଆରେଷ୍ଟର ଟ୍ରାନ୍ସଫର୍ମର କେଉଁ ଭଳି ବ୍ୟାଗରେ ଫିଟିଂ କରାଯାଉଛି। ଆସନ୍ତୁ ଏଇ ଭିଡ଼ିଓରେ ଆମେ ଦେଖିବା। ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଲୋ ଫିଟିଂ ଲାଇଟ୍ର କ'ଣ ମାନେ କ'ଣ କୁହା ପଡ଼େ କହୁଛୁ? ଲାଇଟ୍ ଆସ୍ଟର ଫିଟିଂ ଇନ୍ ଟ୍ରାନ୍ସଫର୍ମର ଇଜ୍ ଦ ଫିଟିଂ ଇଜ୍ ହେଲ୍ପର ଇଜ୍ ଟ୍ରାନ୍ସଫର୍ମର। ଏଇଟା କ'ଣ ପଛ କ'ଣ ନା ମୁଁ କାହାକୁ